ଜୟ ଜଗନ୍ନାଥ ପ୍ରଭୁ। ୱାଇଟି ପ୍ଲାଟଫର୍ମରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସରେ ଆମେ ଭିଟାମିନ୍ ଏବଂ ଏହାର କେମିକାଲ ନେମ୍ ତା ସହିତ ଡେଫିସିଏନ୍ସି ଡିଜିଜ୍ ଗୁଡ଼ିକ ଆଲୋଚନା କରିବା। ଯଦି ଆପଣ ଅପକମିଂ ଯେକୌଣସି ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଥାନ୍ତି ତେବେ ନିଶ୍ଚିନ୍ତ କ୍ଲାସଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିବ। ତେବେ ୱିଦାଉଟ୍ ଡିଲେ ଚାଲନ୍ତୁ କ୍ଲାସକୁ ଷ୍ଟାର୍ଟ କରିବା। ତେବେ ପ୍ରଥମେ ଦେଖିବା ଭିଟାମିନ୍ ଏ, ତାର କେମିକାଲ ନେମ୍ ଯଦି ଆପଣ ଦେଖିବେ ତାହେଲେ ରେଟିନଲ୍ ହେଉଛି ତାର କେମିକାଲ ନେମ୍ ଏବଂ ଡେଫିସିଏନ୍ସି ଡିଜିଜ୍ ଗୁଡ଼ିକ ଆପଣମାନେ ସମସ୍ତେ ଜାଣିଥିବେ, କଲର୍ ବ୍ଲାଇଣ୍ଡନେସ୍, ନାଇଟ୍ ବ୍ଲାଇଣ୍ଡନେସ୍, ଏସବୁ ଗୁଡ଼ିକ ହେଉଛି କ'ଣ ନା ତାର ଡେଫିସିଏନ୍ସି ଡିଜିଜ୍ ଗୁଡ଼ିକ। ଦେନ୍ ଦେଖିବା ଭିଟାମିନ୍ ବିରେ ଆପଣଙ୍କର କ'ଣ କ'ଣ ରହିଛି। ଭିଟାମିନ୍ ବି ବା ଆମେ କହିପାରିବା ଭିଟାମିନ୍ B1, ଯାହାକି ତାର କେମିକାଲ ନେମ୍ ହେଉଛି ଥାଇମିନ୍ ଏବଂ ଏହାର ଡେଫିସିଏନ୍ସି ଡିଜିଜ୍ ଯଦି ଦେଖିବା ତାହେଲେ ଆପଣଙ୍କର ବେରିବେରି। ତ ବେରିବେରି ଡିଜିଜ୍ଟା ଆପଣଙ୍କର କ'ଣ ନା ଭିଟାମିନ୍ B1 ର ଆମେ କହିପାରିବା। ଦେନ୍ ଦେଖିବା ଭିଟାମିନ୍ B2, ଏହାର କେମିକାଲ ନେମ୍ କ'ଣ ଅଛି ନା ରିବୋଫ୍ଲୋବିନ୍। ମନେ ରଖିବେ ରିବୋଫ୍ଲୋବିନ୍ ଆପଣଙ୍କର ଭିଟାମିନ୍ B2 ର କେମିକାଲ ନେମ୍ ଏବଂ ଡେଫିସିଏନ୍ସି ଡିଜିଜ୍ ଯଦି ଦେଖିବା ତାହେଲେ ରେଡିସ୍ ଆଇ ଆସିବ, କ୍ରାକିଂ ଅଫ୍ ସ୍କିନ୍, ଏସବୁ ଗୁଡ଼ିକ ଦେଖାଯାଇଥାଏ। ତ ମନେ ରଖିବେ ଭିଟାମିନ୍ B2 ର କେମିକାଲ ନେମ୍ ରିବୋଫ୍ଲୋବିନ୍। ଦେନ୍ ଦେଖିବା ଭିଟାମିନ୍ B3, ତ B3 ର କେମିକାଲ ନେମ୍ ଯଦି ଦେଖିବେ ତାହେଲେ ନିକୋଟିନାମାଇଡ୍ ବା ନାଇସିନ୍। ନାଇସିନ୍ ଆପଣମାନେ ମନେ ରଖିପାରିବେ ଏବଂ ନିକୋଟିନାମାଇଡ୍ ମଧ୍ୟ ତାର କେମିକାଲ ନେମ୍ ଭିଟାମିନ୍ B3 ର। ଏବଂ ଡେଫିସିଏନ୍ସି ଡିଜିଜ୍ ଯଦି ଦେଖିବେ ତାହେଲେ ହ୍ୱାଇଟନିଂ ଅଫ୍ ହେୟାର, ଏସବୁ ଗୁଡ଼ିକ ଦେଖାଯାଇଥାଏ। ପେଲେଗ୍ରା ଗୋଟେ ବି ଆପଣଙ୍କର ଭିଟାମିନ୍ B3 ର ଅଭାବରେ ଦେଖାଯାଇଥାଏ। ଦେନ୍ ରହିଲା କି ଭିଟାମିନ୍ B5, ଏର କେମିକାଲ ନେମ୍ ମନେ ରଖିବେ ପାଣ୍ଟୋଥେନିକ୍ ଏସିଡ୍। ଭିଟାମିନ୍ B5 ର କେମିକାଲ ନେମ୍ ରହିଲା କ'ଣ ନା ପାଣ୍ଟୋଥେନିକ୍ ଏସିଡ୍ ଏବଂ ଯଦି ଦେଖିବା ତାର ଡେଫିସିଏନ୍ସି ଡିଜିଜ୍ କ'ଣ ନା ଆଇସୋମାନିଆ, ବର୍ନିଂଫେଲ୍ଡ, ଏସବୁ ଗୁଡ଼ାକ ପାଣ୍ଟୋଥେନିକ୍ ଏସିଡ୍ର ଅଭାବରେ ଦେଖାଯାଇଥାଏ। ତ ଇଏ ଥିଲା କ'ଣ ନା ଭିଟାମିନ୍ B5। ଦେନ୍ ରହିଛି ଭିଟାମିନ୍ B6, ଏର କେମିକାଲ ନେମ୍ ଯଦି ଦେଖିବେ ତାହେଲେ ପାଇରୋଡକ୍ସିନ୍ ହେଲା ଏର କେମିକାଲ ନେମ୍। ମନେ ରଖିବେ ଭିଟାମିନ୍ B6 ର କେମିକାଲ ନେମ୍ କ'ଣ ନା ପାଇରୋଡକ୍ସିନ୍ ଏବଂ ଏହାର ଅଭାବରେ ଯଦି ଆମେ ଦେଖିବା ଡେଫିସିଏନ୍ସି ଡିଜିଜ୍ କ'ଣ ନା ଆନେମିଆ, ଆପଣଙ୍କର ସ୍କିନ୍ ଡିଜିଜ୍, ଡିପ୍ରେସନ୍, ଆନେମିଆ, ସ୍କିନ୍ ଡିଜିଜ୍, ଡିପ୍ରେସନ୍, ଏସବୁ ଗୁଡ଼ିକ ଦେଖାଯାଇଥାଏ। ତ ଭିଟାମିନ୍ B6 ର ମନେ ରଖିବେ ତାର କେମିକାଲ ନେମ୍ ପାଇରୋଡକ୍ସିନ୍। ଦେନ୍ ରହିଲା ଭିଟାମିନ୍ B7, ତ ଭିଟାମିନ୍ B7 ର କେମିକାଲ ନେମ୍ ରହିଲା ବାୟୋଟିନ୍ ଏବଂ ଏହାର ଡେଫିସିଏନ୍ସି ଡିଜିଜ୍ ଯଦି ଦେଖିବା ତାହେଲେ ପାରାଲିସିସ୍, ବଡି ପେନ୍, ହେୟାର ଫଲିଂ, ଏସବୁ ହେଉଛି ଭିଟାମିନ୍ B7 ର ଡେଫିସିଏନ୍ସି ଡିଜିଜ୍। ତ ମନେ ରଖିବେ ବାୟୋଟିନ୍ ହେଉଛି ଏହାର କେମିକାଲ ନେମ୍। ଦେନ୍ ରହିଲା କି ଭିଟାମିନ୍ B11, ତ B11 ର ଫଲିକ୍ ଏସିଡ୍ ମନେ ରଖିବେ ଏବଂ ଫଲିକ୍ ଏସିଡ୍ ଆପଣମାନେ ସମସ୍ତେ ଜାଣନ୍ତି ଆନେମିଆ, ଏହାର ଡେଫିସିଏନ୍ସି ଡିଜିଜ୍ ଆସିବ, ଡାଇରିଆ ମଧ୍ୟ ଆସିବ। ତ ଇଏ ଥିଲା ଭିଟାମିନ୍ B11 ର, ଆପଣମାନେ କହିପାରିବେ B9 ର ମଧ୍ୟ ତାର କେମିକାଲ ନେମ୍ ରହୁଛି ଫଲିକ୍ ଏସିଡ୍। ଦେନ୍ ରହିଲା ଭିଟାମିନ୍ B12, ତ ଭିଟାମିନ୍ B12 ର ଯଦି ଆମେ ଦେଖିବା ତାର କେମିକାଲ ନେମ୍ ସାଇନୋକୋବାଲାମିନ୍। ସାଇନୋକୋବାଲାମିନ୍ ହେଉଛି ତାର କେମିକାଲ ନେମ୍ ଭିଟାମିନ୍ B12 ର ଏବଂ ଜଣ୍ଡିସ୍, ଆନେମିଆ, ତ ଏସବୁ ଡେଫିସିଏନ୍ସି ଡିଜିଜ୍ ଗୁଡ଼ିକ ମଧ୍ୟ ମନେ ରଖିବେ। ଦେନ୍ ଦେଖିବା ଭିଟାମିନ୍ ସି ର କେମିକାଲ ନେମ୍ କ'ଣ ଆସ୍କର୍ବିକ୍ ଏସିଡ୍। ଇଏ ହେଉଛି ଭିଟାମିନ୍ ସି ର କେମିକାଲ ନେମ୍ ଏବଂ ଭିଟାମିନ୍ ସି ର ଡେଫିସିଏନ୍ସି ଡିଜିଜ୍ ରହିଲା ସ୍କର୍ବି, ବ୍ଲିଡିଂ ଗମ୍, ଏସବୁ ଦେଖାଯାଇଥାଏ ଭିଟାମିନ୍ ସି ର ଅଭାବରେ ଏବଂ ତାର ସାଇଣ୍ଟିଫିକ୍ ନେମ୍ ମନେ ରଖିବେ କ'ଣ ନା ଆସ୍କର୍ବିକ୍ ଏସିଡ୍। ଦେନ୍ ରହିଲା କି ଭିଟାମିନ୍ ଡି।
ଭିଟାମିନ୍ ଡି କାଲସିଫେରଲ, ଏର କେମିକାଲ ନେମ୍ କାଲସିଫେରଲ, ଏବଂ ତାର ଡେଫିସିଏନ୍ସି ଡିଜିଜ ଯଦି ଦେଖିବା ତାହେଲେ ରିକେଟ୍ସ ଆସିବ, ଯାହାକି ଶିଶୁମାନଙ୍କୁ ଦେଖାଯାଇଥାଏ, ଏବଂ ଅଷ୍ଟିଓମାଲେସିଆ ଆଡଲ୍ଟ ମାନଙ୍କୁ ଦେଖାଯାଇଥାଏ। ମନେ ରଖିବେ ରିକେଟ୍ସ ଆପଣଙ୍କର ଶିଶୁମାନଙ୍କୁ ଦେଖାଯାଇଥାଏ ଏବଂ ଅଷ୍ଟିଓମାଲେସିଆ ଯାହାକି ଆଡଲ୍ଟ ମାନଙ୍କୁ ଦେଖାଯାଇଥାଏ। ଏବଂ ତାର କେମିକାଲ ନେମ୍ ମନେ ରଖିବେ ଭିଟାମିନ୍ ଡି ର କାଲସିଫେରଲ। ଦେନ୍ ରହିଲା ଭିଟାମିନ୍ ଆପଣଙ୍କର ଇ, ତାର କେମିକାଲ ନେମ୍ କଣ ନା ଟୋକୋଫେରଲ। ଭିଟାମିନ୍ ଡି ଆମେ ଦେଖିଲେ କି କାଲସିଫେରଲ ଏବଂ ଭିଟାମିନ୍ ଇ ରହିଲା କଣ ନା ଟୋକୋଫେରଲ। ତ ଟୋକୋଫେରଲ ଏର ଦେଖିବା ତାର ଡେଫିସିଏନ୍ସି ଡିଜିଜ କଣ ନା ଲେସ୍ ଫର୍ଟିଲିଟି, ମନେ ରଖିବେ ଲେସ୍ ଫର୍ଟିଲିଟି। ଏବଂ ଲାଷ୍ଟ ଆପଣଙ୍କର କଣ ରହୁଛି ଭିଟାମିନ୍ କେ, ତାର କେମିକାଲ ନେମ୍ ରହିଲା ଫାଇଲୋକ୍ୱିନାଇନ୍, ଏର କେମିକାଲ ନେମ୍। ଏବଂ ତାର ଯଦି ଆମେ ଡେଫିସିଏନ୍ସି ଡିଜିଜ ଦେଖିବା ତାହେଲେ ନନ୍ କ୍ଲଟିଂ ଅଫ୍ ବ୍ଲଡ ଏସବୁ ଦେଖାଯାଇଥାଏ, ନନ୍ କ୍ଲଟିଂ ଅଫ୍ ବ୍ଲଡ। ତ ମନେ ରଖିବେ ଏର କେମିକାଲ ନେମ୍। ଆଶା କରେ ନିଶ୍ଚିନ୍ତ ଆପଣଙ୍କୁ ଅପକମିଂ ଯେକୌଣସି ଏକ୍ଜାମରେ ହେଲ୍ପଫୁଲ୍ ହେଇପାରିବ, ଏବଂ ଆପଣଙ୍କ ସହିତ ଦେଖା ହେବ ନେକ୍ସଟ କ୍ଲାସରେ। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ।